आमर मन निर्वाचित कौन करे हे दयामया तुमर इच्छा प्रभु तुमर इच्छा किए तुम्हें बाबा भगवान कथा कहल बाबा से निष्ठुर भगवान से निष्ठुर नुहति बाबा से जहा करुछंती प्राणीर मंगल सकाशे आओ मंगल कौन बाबा आओ मंगल कौन जदि दयार सागर होता तेरे अंत कथा कौन जना पड़ू ना अंदर डाक करने को शुभु ना समस्त उपकार करती तो मो प्रति उपकार शिशु दुईଙ୍କୁ କେତେ ଦୁଷ୍ଟ ଲୋକମାନେ ମାରି ପକାଉଥିଲେ ମୁଁ ତାଙ୍କ ନିକଟରୁ ଉଦ୍ଧାର କରି ନେଇ ଆସିଛି ତୁମେ ଯଦି ଯତ୍ନ ସହକାରେ ଲାଳନ ପାଳନ କରିପାରିବ ତାହେଲେ ଦିନେ ତୁମର ମହତ୍ଵ ଅବିଳାସ ପୂର୍ଣ୍ଣ ହେବ କାହିଁକି ମତେ ଜଞ୍ଜାଳରେ ପକାଇବ ବାବା ମୋର ତ ଘର ଦ୍ୱାର କିଛି ନାହିଁ ତୁମର ପରିଚୟ କଣ ବାବା ମୋର ପରିଚୟ ବର୍ତ୍ତମାନ ନାହିଁ ଅନେକ ଦୂରେ ଅଛି ମୁଁ ଆସୁଛି ଫେରିଲେ ଦେଖା ଦେବେ ତେବେ ଏହାଙ୍କର ନାମ କଣ ବାବା ବାଳକର ନାମ ହେଉଛି ଗୋବିନ୍ଦ ଓ ବାଳିକାର ନାମ ହେଉଛି ଆଦ୍ରିତା अरे गोविंद विषम समस्या दुईटी कौन मां कर्म को थिले अरे गोविंद बाबा मोर तो घर द्वार किसी नहीं कहीं मुझे जंजाल में पकाइल बाबा ভাবনা মন কথা ভাবনা মন কথা চন্দ্রচরণ আশ্রয় চন্দ্রচরণ আশ্রয় অন্ধ ভাবনা
କିପରି ପାଳନ କରିବି ବାବା? ଆସ ଆସ ମୁଁ ତାଙ୍କର ପୂର୍ବ ଜୀବନ ଶିଖାଇ ଦେବି। ସେମାନେ ଗାଇ ଗାଇ ଦୁଃଖ ମାଗିବେ। ସେ ଟଙ୍କା ଗଲା କେଉଁଆଡ଼େ? ଅଜା ସେ କୁଆଡ଼େ ଚାଲିଗଲେ? ମୋତେ ତ ଦେଖାଯାଉ ନାହିଁ। କ'ଣ ହେଲା ପଛେ ଅଧେ କହିଥାନ୍ତି। କଣ କହୁଛନ୍ତି କଣ କହିଥାନ୍ତ ଅଜା? ଅବିନା ହୁଅ ମୁଁ ତୁମକୁ ପଥ ଦେଖାଇବାକୁ ଚାଲ। ହେଉ ପିଲାମାନେ ଚାଲ ଚାଲ ପିଲାଏ ଚାଲ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରିଲା Oh